ଜଗନ୍ନାଥ ଦର୍ଶକ ବନ୍ଧୁ ମା ଭକ୍ତି 1176 ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ନାରୀ ବଶୀକରଣ। ନାରୀ ବଶୀକରଣ କରିବା ପାଇଁ କେତେଗୁଡ଼ିକ ଉପାୟ ରହିଛି। ଏଠି ଆପଣଙ୍କୁ ମୁଁ 5ଟି ଉପାୟ ଆପଣଙ୍କୁ କହିବି। 5ଟି ତାର ଅଛି। ଆପଣ ସେଥିରେ ଯେକୌଣସି ଗୋଟିଏ କଲେ ମଧ୍ୟ ଆପଣ ଆପଣ ଯଦି ନାରୀ ହୁଅନ୍ତୁ ତାହେଲେ ଆପଣ ପୁରୁଷକୁ ମୋହିତ କରିପାରିବେ। ଯଦି ଆପଣ ପୁରୁଷ ଭିଡ଼ିଓ ଦେଖୁଛନ୍ତି ତାହେଲେ ଆପଣ ନାରୀମାନଙ୍କୁ ମଧ୍ୟ ଆପଣ ବଶୀଭୂତ କରିପାରିବେ। ଏହାର 5ଟି ରହିଛି। ଆପଣଙ୍କୁ ଯେକୌଣସି ଗୋଟିଏ ଭଲ ଲାଗେ ଆପଣ ନିହାତି ଭାବରେ ସେଇ ପ୍ରୟୋଗଟି ଯଦି ଆପଣ ଯେଉଁଟା ଆପଣଙ୍କୁ ସୁବିଧା ରହିବ ସେଇଠି ଆପଣ ପ୍ରୟୋଗ ମଧ୍ୟ କରିପାରିବେ। ଦେଖନ୍ତୁ, ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣଙ୍କୁ ମୁଁ କହି ରଖୁଛି, ଯଦି ଆପଣ ଆମ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଆସିଥାନ୍ତି ତାହେଲେ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏପରି ଆପଣଙ୍କର ଯେଉଁ ଭିଡ଼ିଓ ଗୁଡ଼ିକ ମୁଁ ପ୍ରଥମେ ଅପଲୋଡ଼ କରୁଛି ଆପଣଙ୍କ ପାଖରେ ସର୍ବପ୍ରଥମେ ଯାଇକି ପହଞ୍ଚି ପାରିବ। ଦେଖନ୍ତୁ, ଏଥିରେ ତା'ର କ'ଣ ସଂଜ୍ଞା ରହିଛି ମୁଁ ଆପଣଙ୍କୁ ପ୍ରଥମେ କହି ରଖୁଛି, ତାପରେ ଗୋଟିଏ ଗୋଟିଏ ଉପାୟ ଆପଣଙ୍କୁ ମୁଁ କହିବି। ଦେଖନ୍ତୁ, ତନ୍ତ୍ର ଯେପରି ଅସଂଖ୍ୟ, ତା'ର ପ୍ରୟୋଗ ମନ୍ତ୍ରଯନ୍ତ୍ର ମଧ୍ୟ ବହୁ ପ୍ରକାର ନୀତି ନିୟମ ଠିକ୍ ନ ରହିଲେ କାର୍ଯ୍ୟ ସଫଳ ହୁଏ ନାହିଁ। ଠିକ୍ ଅଛି। ଦେଖନ୍ତୁ, ଯେପରି ଆପଣଙ୍କୁ ବିଧିବିଧାନ ଅନୁସାରେ କୁହାଯିବ ସେହିପରି ଆପଣ ଯଦି କାମ ନ କରୁଛନ୍ତି ତାହେଲେ ଆପଣଙ୍କର କାର୍ଯ୍ୟ କେବେ ହେଲେ ସଫଳ ହେବ ନାହିଁ। ଏଣୁ କେତେକ ସାଧାରଣ ପ୍ରୟୋଗ ବିଧି ଏଠାରେ ସହଜ ସମାଧାନ ପତନ ହେଲା। ଠିକ୍ ଅଛି। ଏଥିରେ ଆପଣଙ୍କୁ କିଛି ସହଜ ଉପାୟ ଦିଆହେଇଛି, ସେହି ହିସାବରେ ଆପଣ ଯଦି ମାନୁଛନ୍ତି, ବିଧି ହିସାବରେ ବିଧାନ ହିସାବରେ ଆପଣ କରୁଛନ୍ତି ତାହେଲେ ନିହାତି ଭାବରେ ଆପଣ ସିଦ୍ଧି ମଧ୍ୟ ପାଇବେ ବା ଆପଣ ବଶୀକରଣ ବା ବଶୀଭୂତ ଆପଣ କରିପାରିବେ। ପ୍ରଥମଟି ଅଛି ଆପଣଙ୍କର, ଦେଖନ୍ତୁ, ଶନିବାର ଦିନ ଗୋଟିଏ ଅରୁଆ ଚାଉଳ ଅକ୍ଷତ ଗୁଆ ନେଇ ଲାଜକୁଡ଼ି ଇଟା ମୂଳରେ ଥୋଇ ଭୋଗ ଲଗାଇ ସ୍ତ୍ରୀ ପୁରୁଷକୁ ବା ପୁରୁଷ ସ୍ତ୍ରୀକୁ, କିଏ କାହାକୁ ଚାହିଁଛି, ଆପଣ ଯଦି ପୁରୁଷ ହୋଇଥିବେ ତାହେଲେ ଆପଣ ସ୍ତ୍ରୀକୁ ଚାହୁଁଥିବେ ନିହାତି ଭାବରେ, କୌଣସି ନାରୀକୁ କାହାକୁ ଚାହୁଁଛନ୍ତି ତାର ନାମ ଉଚ୍ଚାରଣ କରିବେ। ଉଚ୍ଚାରଣ କରି ବଶ୍ୟ କରି କାର୍ଯ୍ୟ ସଫଳ ଲାଗି ଜଣାଇ ପ୍ରଣାମ କରି ଫେରି ଆସିବେ। ଠିକ୍ ଅଛି। ଆପଣ ଯାଇକି ସେଥିର ଯେଉଁ ଲାଜକୁଡ଼ି ଗଛ ମୂଳରେ ଯାଇକି ଆପଣଙ୍କର ପ୍ରଣାମ କରିବେ। ସେଇ ଆପଣ ଯଦି ପୁରୁଷ ହୋଇଥିବେ ସେଇ ନାରୀକୁ ଯଦି ଆପଣ ଯାହାକୁ ବଶ୍ୟ କରିବାକୁ ଚାହୁଁଛନ୍ତି ତାଙ୍କର ନାମ ନେବେ। ତାଙ୍କ ନାମ ନେଇ ଆପଣଙ୍କୁ ଜଣାଇବେ। ସେ ବିଷୟରେ ଜଣାଇକି ଆପଣ ପ୍ରଣାମ କରିକି ଆପଣ ଆସିବେ। ରବିବାର ଦିନ, ଠିକ୍ ଅଛି, ରବିବାର ସକାଳେ ଆପଣଙ୍କର ନିତ୍ୟକ୍ରମ ସାରି ସ୍ନାନ ସାରି ସେଇ ଗଛକୁ ଓପାଡ଼ି ତା'ର ମୂଳକୁ ନେଇ ଆସିବେ। ଯେତେବେଳେ ଆପଣ ଯାଉଛନ୍ତି ବା ଆଣୁଛନ୍ତି ମୂଳଟିକୁ, ଆଣିଲା ବେଳେ କାହାରିକୁ କଥା କହିବେ ନାହିଁ। ଯେତେ ପର୍ଯ୍ୟନ୍ତ ଆପଣ ସେହି ଚେରଟିକୁ ଧରିଛନ୍ତି କାହା ସହିତ ଆପଣ କଥା ହେବେ ନାହିଁ। ଘରକୁ ପହଞ୍ଚିଲା ପର୍ଯ୍ୟନ୍ତ ଆପଣ କାହା ସହିତ କଥା ହେବେ ନାହିଁ। ଠିକ୍ ଅଛି। ଚେରକୁ ଦହି ହାଣ୍ଡିରେ ପକାଇ ମନ୍ଥନ କରି ଉକ୍ତ ଦହି, ଠିକ୍ ଅଛି, ଦହିରେ ସେଥିରେ ଆପଣଙ୍କୁ ଲୋକଙ୍କୁ ଖାଇବାକୁ ଦେଲେ, ଲୋକଙ୍କୁ ମାନେ ଯାହାକୁ ଆପଣ ବଶୀ କରିବା ପାଇଁ ଚାହୁଁଛନ୍ତି ତାକୁ ଆପଣ ଖାଇବାକୁ ଦେବେ। ଯଦି ସେ ଖାଇଛନ୍ତି, ଦେଖନ୍ତୁ, ସେ ଲୋକ ତମର ମରିଯିବ, କିନ୍ତୁ ତମର କେବେ ହେଲେ ସାଥ ଛାଡ଼ିବ ନାହିଁ ବା ତମର ହେଇ ସେ ରହିବ। ତମ କଥା ମରିବା ପର୍ଯ୍ୟନ୍ତ, ଯେତେ ପର୍ଯ୍ୟନ୍ତ ସେ ତାଙ୍କର ଜୀବନ ଥିବ ସେତେ ପର୍ଯ୍ୟନ୍ତ ତମ କଥା ମାନିବ ଏବଂ ତମ ପାଖରେ ବଶୀଭୂତ ହୋଇ ରହିବ। 2 ନମ୍ବରଟି ରହୁଛି ଆପଣଙ୍କର, ଦେଖନ୍ତୁ, ଅକାନ ବିନ୍ଧ ମୂଳକୁ କୋଳରେ ଜାକି ଯେଉଁ କାମିନୀ ସହିତ ରତି ବା ଆପଣଙ୍କର ପ୍ରେମ ରହୁଛି ବା ଆପଣଙ୍କର ସ୍ତ୍ରୀ ହେଉ କିମ୍ବା ଆପଣ ଯାହାକୁ ଭଲ ପାଉଛନ୍ତି କିମ୍ବା ଆପଣ କାହାକୁ ଯଦି ବଶୀ କରିବାକୁ ଚାହୁଁଛନ୍ତି ସେ ଚର୍ମ ତୃପ୍ତି ପାଏ। ଠିକ୍ ଅଛି। ଅନ୍ୟ ପୁରୁଷ ଗ୍ରହଣ କରେ ନାହିଁ କି ଆଉ କେବଳ ତମକୁ ହିଁ ଚାହିଁବ ସିଏ, ଆଉ ଅନ୍ୟ କାହା ସହିତ ସମ୍ଭବ କିମ୍ବା ଆପଣ ପ୍ରେମ ପ୍ରୀତିରତା କିଛି କୌଣସି ଆପଣ କାହା ସହିତ ମଧ୍ୟ ରଖିବ ନାହିଁ। ଆଜୀବନ ତୁମରି ସେବିକା ହୋଇ ରହିବ। ଏହି କ୍ରିୟା ସ୍ତ୍ରୀ କରିଲେ ପୁରୁଷ ମଧ୍ୟ ମୋହିତ ହୋଇପାରେ। ଯଦି ସ୍ତ୍ରୀ କରୁଛନ୍ତି ଏହି ପ୍ରୟୋଗଟି ତାହେଲେ ଆପଣ ପୁରୁଷମାନେ ସ୍ତ୍ରୀ ପାଖରେ ମୋହିତ ହୋଇ ରହିବେ। ଯଦି ପୁରୁଷ କରୁଛି ତାହେଲେ ସ୍ତ୍ରୀମାନେ ପୁରୁଷ ପାଖରେ ମୋହିତ ହୋଇକି ରହିବେ। 3 ନମ୍ବରଟି ଆପଣଙ୍କର, ଦେଖନ୍ତୁ, 3 ନମ୍ବରଟା ରହୁଛି, ଚନ୍ଦ୍ରଗ୍ରହଣ ବେଳେ ଲାଉ ମଞ୍ଜି ମାଟିରେ ପୋତିବେ। ଯେତେବେଳେ ଚନ୍ଦ୍ରଗ୍ରହଣ ଲାଗିଥିବ ସେହି ସମୟରେ
ଆପଣ ଲାଉ ମଞ୍ଜିଟି ମାଟିରେ ପୋତି ଦେବେ। ତାକୁ ନିହାତି ଡେଲି ଆପଣ ପାଣି ଦେବେ, ଗଜା କରାଇବେ। ଯେମିତି ସେଇ ମଞ୍ଜିଟି ଗଛ ନିହାତି ଯେପରି ହେବ ସେହିପରି ଆପଣ ଯତ୍ନ ନେବେ। ତାଙ୍କର ଯତ୍ନ ନେଲା ପରେ ଠିକ୍ ଅଛି, ଯେତେବେଳେ ସେଇ ଗଜା ବାହାରିକି ବା ହାତେ ଖଣ୍ଡେ ଗଛ ହେଲେ ଠିକ୍ ଅଛି, ସେତେବେଳକୁ ତାକୁ ଓପାଡ଼ି ପୋଡ଼ିଦେବେ। ପୋଡ଼ି ତାର ପାଉଁଶ କରିନେବେ। ସେଇ ପାଉଁଶଟିକୁ ଆପଣ ରଖିବେ। ସେଇ ପାଉଁଶକୁ ଆପଣ କପାଳରେ ଚିତା କରି ପିନ୍ଧିଲେ ଯେକୌଣସି ଲୋକକୁ ବଶ୍ୟ କରିପାରିବେ। ଯଦି ଆପଣ ସେଇ ମାନେ କେତେ ଉପକାର ଦେଖନ୍ତୁ, ଯଦି ଗୋଟେ ଲାଉ ମଞ୍ଜିକୁ ଚନ୍ଦ୍ରଗ୍ରହଣ ସମୟରେ ଯଦି ଆପଣ ମାଟି ତଳେ ପୋତି ଦେଉଛନ୍ତି ଏବଂ ତା'ର ଯତ୍ନ ନେଉଛନ୍ତି, ଗଛଟି ବଢ଼ିଲା ପରେ ଠିକ୍ ଅଛି, ହାତେ ଖଣ୍ଡେ ବଢ଼ିଲା ପରେ ତାକୁ ଆପଣ ଉପାଡ଼ିକି ପୋଡ଼ି ଦିଅନ୍ତୁ। ତା ପାଉଁଶକୁ ଆପଣ ରଖନ୍ତୁ। ଯେକୌଣସି ଯଦି ଆପଣ କୌଣସି କାର୍ଯ୍ୟରେ ବି ଯାଉଛନ୍ତି, କେଉଁଠି ଆପଣଙ୍କର କାର୍ଯ୍ୟ ସଫଳ ହେଉନାହିଁ, ସେଥିରେ ମଧ୍ୟ ଆପଣ ମଥାରେ ପିନ୍ଧିକି ଯାଆନ୍ତୁ। ନିହାତି ଭାବରେ ସେଥିରେ ଆପଣ ଲୋକମାନେ ମଧ୍ୟ ଆପଣଙ୍କ ପାଖରେ ମୋହିତ ହେବେ। ଆପଣଙ୍କ କାର୍ଯ୍ୟ ମଧ୍ୟ ସେଥିରେ ସମ୍ପୂର୍ଣ୍ଣ ମଧ୍ୟ ହେଇଯିବ। 4 ନମ୍ବରଟି ରହୁଛି ଆପଣଙ୍କର, ଦେଖନ୍ତୁ, ଶ୍ଵେତ ଅପରାଜିତା ମୂଳରେ ଅରୁଆ ଚାଉଳ ଗୁଆ ନେଇ ଶନିବାର ଦିନ ପୂଜା ଓ ନିୟନ୍ତ୍ରଣ କରିବେ। ରବିବାର ତାର ଚେର ଆଣି ଚିତା କରି କପାଳରେ ପିନ୍ଧିଲେ ସମସ୍ତେ ବଶ୍ୟ ହୋଇଯିବେ ବା ବଶ୍ୟ ଆପଣଙ୍କ ପାଖରେ ବଶୀଭୂତ ହେବେ। କ'ଣ ରହିଛି ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଥରେ କହି ରଖୁଛି, ଯାହାକି ଆପଣଙ୍କୁ ବୁଝିବା ପାଇଁ ସହଜ ଆଉ ସରଳ ହେବ। ଶ୍ଵେତ ଅପରାଜିତା, ଠିକ୍ ଅଛି, ଶ୍ଵେତ ଅପରାଜିତା ମୂଳରେ ଅରୁଆ ଚାଉଳ ଗୁଆ ନେଇ ଶନିବାର ଦିନ ଆପଣ ଯିବେ। ଗୁଆ ନେଇକି ଆପଣ ପୂଜା କରିବେ ବା ନିମନ୍ତ୍ରଣ କରିକି ଆସିବେ। ତାପରେ ଆପଣ ସକାଳେ ରବିବାର ଦିନ ଚେର ଆଣି ଚିତା କରି କପାଳରେ ପିନ୍ଧିଲେ ସେଇ ଚେରଟିକୁ ଆଣିବେ। ଆଣିକି ଆପଣ ସେଇ ଚନ୍ଦନ କରି ଘୋରିଦେବେ, ଚିତା ବନେଇବେ। ଚିତା କରି ଆପଣ ପିନ୍ଧିଲେ ସେଇ ଚିତାଟିକୁ ଯେମିତି ଆପଣ ପିନ୍ଧିବେ, ସମସ୍ତ ଲୋକ ଯେମିତି ଦେଖିଲା ପରିକା ଆପଣ ପିନ୍ଧିବେ। ତାପରେ ଆପଣ ଦେଖିବେ ଆପଣଙ୍କ ପାଖରେ ସମସ୍ତେ ମଧ୍ୟ ବଶ୍ୟ ହେବେ। ଠିକ୍ ଅଛି। 5 ନମ୍ବର ଉପାୟଟି ଆପଣଙ୍କର ହେଉଛି, ପୁଷ୍ପ ନକ୍ଷତ୍ରରେ କୁଆ ବସାରୁ ଖଣ୍ଡେ କାଠି ଆଣି ପାଖରେ ରଖିବ। ଯାହାକୁ ଚାହୁଁଛ ତା ଘର, ଚାଳ ବା ଅନ୍ୟ ଗୋପନୀୟ ସ୍ଥାନରେ ପୋତିଦେଲେ ସ୍ତ୍ରୀ ପୁରୁଷ ସେ ଆପେ ଆପେ ଆସି ତୁମେ ଯାହା ଚାହିଁବ ପ୍ରଦାନ କରିବେ। ଦେଖନ୍ତୁ, ଯେଉଁ ଆପଣଙ୍କୁ କହିଲେ 5 ନମ୍ବରଟି ରହୁଛି ପୁଷ୍ପ ନକ୍ଷତ୍ର। ଆପଣ କ୍ୟାଲେଣ୍ଡର ମଧ୍ୟ ଦେଖିନେବେ। ଠିକ୍ ଅଛି, ପୁଷ୍ପ ନକ୍ଷତ୍ର କେବେ ପଡ଼ୁଛି ସେଇ ବୋଧେ ଆପଣଙ୍କ କୁଆ ବସାକୁ ଯିବେ। ଆପଣ ସେଥିରେ ମଧ୍ୟ କୌଣସି ଗୋଟେ ତାଙ୍କ କାଠି ଖଣ୍ଡେ ଆଣିବେ ବସାରୁ। ଆଣିକି ଆପଣଙ୍କ ଯାହାକୁ ଆପଣ ବଶୀଭୂତ କରିବା ପାଇଁ ଚାହୁଁଛନ୍ତି, ତାଙ୍କର ଚାଳ ଘରେ ବା ଘର, ଚାଳ ବା ବାହାରେ ଆପଣ ଗୋପନୀୟ ସ୍ଥାନରେ ପୋତି ଦିଅନ୍ତୁ। ସେ ସ୍ତ୍ରୀ କିମ୍ବା ପୁରୁଷ ଯାହା ନାମ ନେବେ, ସେଥିରେ ସେ ଆପଣଙ୍କ ପାଖରେ ମଧ୍ୟ ବଶୀଭୂତ ହେବେ। ଦେଖନ୍ତୁ, ଏହା ଥିଲା 5ଟି ଉପାୟ। ଏଥିରେ ମଧ୍ୟରୁ ଆପଣଙ୍କୁ କେଉଁଟା ଆପଣଙ୍କର ସହଜ ହେଲା, ସେଇ ଉପାୟଟି ଆପଣ କରିପାରିବେ। ନିହାତି ଭାବରେ ଆପଣ କମେଣ୍ଟ କରନ୍ତୁ। କମେଣ୍ଟ କଲା ପରେ ମଧ୍ୟ ମୁଁ ଆପଣଙ୍କୁ ଏହା ବିଷୟରେ ଆହୁରି ଅନେକ ରହିଛି, ବିଧିବିଧାନ କ'ଣ ରହିଛି, ଅନ୍ୟ ଉପାୟ ଆହୁରି ମଧ୍ୟ ରହିଛି, କେତେ କ'ଣ ସବୁ ରହିଛି, ବହୁତ ଗୁଡ଼ିକ ଅଛି। ତା ମଧ୍ୟରେ ମୁଁ ମଧ୍ୟ ଆପଣଙ୍କୁ ଜଣାଇବି। ଏବଂ ଲାଇଭ୍ ମଧ୍ୟ ଆମେ କରିବା। ଲାଇଭ୍ରେ ମଧ୍ୟ ମୋତେ କିଛି ପଚାରିପାରିବେ, କ'ଣ ରହିଛି ଏହା ବିଷୟରେ, କିଛି ଉପାୟ ରହିଛି, ସେ ବିଷୟରେ ମଧ୍ୟ ମୁଁ କହିବି। ଯଦି ଆପଣଙ୍କର ଏହାର PDF ଚାହୁଁଛନ୍ତି, ଠିକ୍ ଅଛି, ମୁଁ PDF ମଧ୍ୟ ପ୍ରୋଭାଇଡ଼ କରିବି ଆପଣଙ୍କୁ। କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କାହାର PDF ଆବଶ୍ୟକ ରହୁଛି। ମୁଁ ନିହାତି ଭାବରେ ତା'ର କିଛି ଟଙ୍କା ମଧ୍ୟ ଲାଗୁଛି PDF ଦେବା ପାଇଁ, ମୁଁ ଆପଣଙ୍କୁ ସେଥିରେ ମଧ୍ୟ ସହଯୋଗ କରିବି ବହୁତ କମ୍ ପଇସାରେ। ଦେଖନ୍ତୁ, ଏଇଗୁଡ଼ିକ ବହିଗୁଡ଼ିକ ଆମକୁ ସଂଗ୍ରହ କରିବା ପାଇଁ ବହୁତ ଜାଗା ବୁଲିବା ପାଇଁ ପଡ଼ୁଛି, ବହୁତ ଜାଗା ଯିବା ପାଇଁ ସମୟ ନଷ୍ଟ କରୁଛୁ। ଯାଇକି ଆମେ ବୁଲି ସବୁ ଜାଗାକୁ କେଉଁଠି ସଂଗ୍ରହ କରାହେଉଛି, ସବୁ ଜାଗାକୁ ଆମକୁ ବି ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ୁଛି। ସେଥିପାଇଁ ମୁଁ ଆପଣଙ୍କୁ ବହୁତ କମ୍ରେ ଦେବି। ମାତ୍ର ଆପଣଙ୍କୁ ଗୋଟିଏ ବହିର PDF ମାତ୍ର ଆପଣଙ୍କୁ 30 ଟଙ୍କା ରହିବ। ଏମିତି ଯଦି ଯିବେ ବହୁତ ଜାଗାରେ ଆପଣଙ୍କୁ 100 ଉପରେ 50, 100 ଏଇଭଳିଆ ନେଇଯାଉଛନ୍ତି, କିନ୍ତୁ ମୁଁ ଆପଣଙ୍କୁ ଗୋଟିଏ ବହିର PDF 30 ଟଙ୍କାରେ
ଆପଣଙ୍କୁ ପ୍ରୋଭାଇଡ଼ କରିବି। ଯାହାର ଆବଶ୍ୟକ ରହୁଛି ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ ନମ୍ବର ଦେବି, ସେଇ ହ୍ୱାଟ୍ସଆପ୍ ନମ୍ବରରେ ଆପଣ କମେଣ୍ଟ କରିବେ। ମୁଁ ଆପଣଙ୍କୁ ବହିର ଡିଟେଲ୍ ସବୁ ସେୟାର କରିବି। କେଉଁ ବହିର ଆପଣ PDF ଚାହୁଁଛନ୍ତି ମୋତେ ଫିଡ଼ବ୍ୟାକ୍ ଦେବେ। ଦେଲା ପରେ ମୁଁ ସେଇ PDFଟି ଆପଣଙ୍କୁ 30 ଟଙ୍କା ଆପଣ ପଠାଇବେ। ମୁଁ ଆପଣଙ୍କୁ PDF ଆପଣଙ୍କୁ ହ୍ୱାଟ୍ସଆପ୍ ମାଧ୍ୟମରେ ପଠାଇ ପାରିବି। ଠିକ୍ ଅଛି, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ସେୟାର କରିଦେବେ। ରହିଲି, ଜୟ ଜଗନ୍ନାଥ।